ଶିକ୍ଷା ସାମାଜିକ ବିକାଶର ମୂଳ ଆଧାର। ସୁସ୍ଥ ସମାଜ ଗଠନ ପାଇଁ ଶିକ୍ଷା ଯେତେ ଗୁରୁତ୍ୱପୂର୍ଣ୍ଣ, ସେତେ ଜରୁରୀ ଉପଯୁକ୍ତ ଶୈକ୍ଷିକ ବାତାବରଣ, କାରଣ ସେଠାରେ ଗଢ଼ା ହୁଅନ୍ତି ଆଗାମୀକାଲିର ନାଗରିକ, ଆମ ଦେଶର ଭବିଷ୍ୟତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆଗାଁରେ ଶିକ୍ଷା ପ୍ରଗତିର ବାହକ ସାଜିଛି ସେମିତି ଏକ ଉଚ୍ଚକୋଟୀର ଉଚ୍ଚ ବିଦ୍ୟାଳୟ। ମନଲୋଭା ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ ବଢ଼ାଉଛି ଗେଙ୍ଗୁଟି ନଦୀ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି ପାଖକୁ ଲାଗିଥିବା ସିଦ୍ଧବଟ ମନ୍ଦିର। ଗଛ ଲତା ଭରା ଶାନ୍ତ ସବୁଜ ପରିବେଶ, ସତେ ଯେମିତି ପ୍ରକୃତି କୋଳରେ ଗଢ଼ି ଉଠିଛି ଏକ ଗୁରୁକୁଳ। ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ, ନୂଆଗାଁ। ନୂଆଗାଁର ଶିକ୍ଷାବିତ୍ ଓ ବୁଦ୍ଧିଜୀବୀଙ୍କ ପ୍ରୟାସ କ୍ରମେ 1903 ମସିହାରେ ପ୍ରତିଷ୍ଠା ହୋଇଥିଲା ଏକ ବ୍ରିଟିଶ ଅମଳର ସ୍କୁଲ। 1975 ମସିହାରେ ଏହା ପାଇଥିଲା ହାଇସ୍କୁଲ ମାନ୍ୟତା। ଏ ବିଦ୍ୟାଳୟଟି ସରସ ସୁନ୍ଦର ହେବାର ମୁଖ୍ୟ କାରଣ ଏଠି ଗ୍ରାମବାସୀଙ୍କର ଆନ୍ତରିକତା, ପରିଚାଳନା କମିଟିଙ୍କର ଭଲ ପାଇବା ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଯୋଗଦାନ କରି ଶିକ୍ଷାଦାନ କରୁଛନ୍ତି, ସେମାନଙ୍କର ଶ୍ରଦ୍ଧା ଭଲ ପାଇବା ହେତୁ ବିଦ୍ୟାଳୟ ଆଜି ଏ ଜାଗାରେ ପହଞ୍ଚିଛି। ଏହି ହାଇସ୍କୁଲର ଇତିହାସ ଯେତିକି ପୁରାତନ, ବର୍ତ୍ତମାନ ବି ସେତିକି ସମୃଦ୍ଧ। ଏବେ ଏଠାରେ ଶିକ୍ଷାଲାଭ କରୁଛନ୍ତି ଆଖପାଖ ଅଞ୍ଚଳର 300ରୁ ଅଧିକ ଛାତ୍ରଛାତ୍ରୀ। ଶିକ୍ଷାଦାନ ସହ ପିଲାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ତତ୍ପର ଅଛନ୍ତି 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଅଙ୍ଗନବାଡ଼ିରୁ ଦଶମ ଶ୍ରେଣୀ ଯାଏଁ ପାଠପଢ଼ା ସୁବିଧା ଥିବା ଏହି ସ୍କୁଲ ଏବେ ନୂଆ ରୂପ ନେଇଛି ପଞ୍ଚସଖା ଶିକ୍ଷା ସେତୁ ଯୋଜନାରେ। ପ୍ରତିଦିନ 10ଟା ପୂର୍ବରୁ ସ୍କୁଲରେ ପହଞ୍ଚିଯାଆନ୍ତି ଛାତ୍ରଛାତ୍ରୀ। ପ୍ରାର୍ଥନାରୁ ଆରମ୍ଭ ହୁଏ ସ୍କୁଲ। ପିଲାଙ୍କ ଭାବମୟ ଭକ୍ତିଗୀତରେ ଆହୁରି ଭକ୍ତିମୟ ହୋଇଉଠେ ଏହି ଆଧ୍ୟାତ୍ମିକ ପରିବେଶ। ପିଲାମାନଙ୍କ ଭିତରେ ଯେଉଁ ସମ୍ଭାବନା ଅଛି, ସେ ସମ୍ଭାବନା ରାଜ୍ୟରେ କିଭଳି ଭାବରେ ବିକାଶ ଘଟିବ। ଏହାପରେ ପ୍ରଦାନ କରାଯାଏ ନୈତିକ ଶିକ୍ଷା। ପିଲାମାନଙ୍କୁ ପ୍ରେରଣାତ୍ମକ କାହାଣୀ ଶୁଣାଇବା ସହିତ ଭଲ ମଣିଷଟିଏ ହେବା ପାଇଁ ବହୁମୂଲ୍ୟ ଉପଦେଶ ଦେଇଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ମାନେ ପାଠ ଶିକ୍ଷାକୁ ଛାଡ଼ିକି ନୈତିକ ଶିକ୍ଷା ମଧ୍ୟ ଏଠି ପ୍ରଦାନ କରାଯାଏ, ଯାହାଫଳରେ କି ପିଲାମାନେ ସର୍ବଗୁଣ ସମ୍ପନ୍ନ ହୋଇକି ଏଠୁ ବାହାରନ୍ତି। ଏଠୁ ବାହାରିଥିବା ପିଲାମାନେ ବହୁ ଉଚ୍ଚ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଅବସ୍ଥାପିତ, ଯିଏକି ବିଦ୍ୟାଳୟର ଗୌରବକୁ ଅଧିକ ବଢ଼ାଉଛନ୍ତି। ନୂଆଗାଁର ଏହି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବାହାରୁ ଯେମିତି ଚକାଚକ୍, ଭିତରେ ବି ସେମିତି ସୁବ୍ୟବସ୍ଥିତ। ସୁନ୍ଦର ଶ୍ରେଣୀଗୃହ, ପରିଷ୍କାର ପରିଚ୍ଛନ୍ନ। ପାଠପଢ଼ାରୁ ପିଲାମାନଙ୍କର ମନଧ୍ୟାନ ଯେପରି ନ ହଟେ, ସେଥିଲାଗି ରହିଛି ଅନୁକୂଳ ପରିବେଶ। ଏଥିସହିତ ଛାତ୍ରଛାତ୍ରୀଙ୍କୁ ଉନ୍ନତ ପଦ୍ଧତିରେ ଶିକ୍ଷାଦାନ ପାଇଁ ଏଠାରେ ରହିଛି ଦୁଇଟି ସ୍ମାର୍ଟ କ୍ଲାସରୁମ୍। ପ୍ରୋଜେକ୍ଟରରେ ବିଭିନ୍ନ ଫଟୋ ଓ ଭିଡିଓ ସାହାଯ୍ୟରେ ଜଟିଳ ବିଷୟଗୁଡ଼ିକୁ ଅତି ସରଳ ଢଙ୍ଗରେ ପଢ଼ାଯାଉଛି। ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଉଛନ୍ତି ଏହି ବିଦ୍ୟାଳୟର ମୂଳଦୁଆ। ସେମାନେ ବହୁ ମାତ୍ରାରେ କୋଅପରେଟିଭ୍ ଏବଂ ସେମାନେ ସଦାସର୍ବଦା ଚାହିଁଥାନ୍ତି ଯେଭଳି ଭାବରେ ଆମ ବିଦ୍ୟାଳୟର ପିଲାଟି ବହୁତ ଆଗକୁ ଯାଉ, ଯାହାଫଳରେ କି ଆମ ବିଦ୍ୟାଳୟ ବ୍ଲକ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ମଧ୍ୟ ବହୁତ କିଛି ନାମ ଅର୍ଜନ କରିଛି। ଆମ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଇଞ୍ଜିନିୟର, ଆଇଏଏସ୍, ଓଏଏସ୍ ପର୍ଯ୍ୟନ୍ତ ବହୁତ ଚାକିରି ପାଇଛନ୍ତି ଓ ଯେକୌଣସି ବି କିଏ ଚାକିରି କରିନାହାନ୍ତି, ସିଏ ଏକ ଆଦର୍ଶ ମଣିଷ ରୂପେ ପରିଚିତ ହୋଇପାରିଛନ୍ତି। ଏହି ହାଇସ୍କୁଲର ଆଉ ଏକ ବିଭବ ଏହାର ଇ ଲାଇବ୍ରେରୀ। ହଜାରେ ଉପରେ ବହି ସହ କମ୍ପ୍ୟୁଟରରେ ପାଠ ପଢ଼ିବାର ସୁବିଧା, ଏହା ଛାତ୍ରଛାତ୍ରୀଙ୍କ ପାଇଁ ପାଲଟିଛି ପ୍ରମୁଖ ଆକର୍ଷଣ। ସେହିଭଳି ଜ୍ଞାନ ଆହରଣର ଆଉ ଏକ ମାଧ୍ୟମ ହେଉଛି ଅତ୍ୟାଧୁନିକ ଗବେଷଣାଗାର। କୋଣ ଅନୁକୋଣରେ ଭରି ରହିଛି ଜ୍ଞାନ ବିଜ୍ଞାନର କଥା। ପୁସ୍ତକଗତ ନୁହେଁ, ଏହା ପ୍ରୟୋଗାତ୍ମକ ଶିକ୍ଷା ଗ୍ରହଣର କେନ୍ଦ୍ରସ୍ଥଳ। ଏକ ଉନ୍ନତ ସରକାରୀ ସ୍କୁଲ ଭାବେ ଏଠାରେ ଥିବା ସମସ୍ତ ସୁବିଧା ଓ ଆଧୁନିକ ବ୍ୟବସ୍ଥା କୌଣସି ଗୁଣରେ କମ୍ ନୁହେଁ। ଏଠି ଇ ଲାଇବ୍ରେରୀ ଆଉ ବିଜ୍ଞାନଗାର, କମ୍ପ୍ୟୁଟର ରୁମ୍ ଏବଂ ସମସ୍ତ ସରଞ୍ଜାମ ସରକାରଙ୍କ ତରଫରୁ ଏବଂ ଉଦ୍ୟମ, ନିଜ ଗ୍ରାମବାସୀଙ୍କ ଉଦ୍ୟମରେ ମିଶିକିରି କରାଯାଇଛି। ଏବେ ସ୍କୁଲର ପରିସର ବହୁତ ସୁନ୍ଦର। ଆମେ ସ୍କୁଲରୁ ଯାହା ଉପକାର ପାଇଛୁ, ତାର ଋଣ କେବେ ଶୁଝିପାରିବୁ ନାହିଁ। ତଥାପି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷା ଯେଉଁଭଳି ଭାବରେ ସାହାଯ୍ୟ କରିଥିଲା, ବାଲି ରେଣୁ ପକାଇ ପାରିଥିଲା, ଆମେ ସେତିକି କରିପାରିଛୁ ବୋଲି ନିଜକୁ ଗୌରବାନ୍ୱିତ ମନେ କରୁ। ପିଲାଙ୍କର ପୋଷଣ ସୁନିଶ୍ଚିତ କରୁଛି ନିୟମିତ ମଧ୍ୟାହ୍ନ ଭୋଜନ। ପରସା ଯାଉଛି ସୁଷମ ତଥା ସ୍ୱାଦିଷ୍ଟ ଖାଦ୍ୟ। ଶାରୀରିକ ବିକାଶକୁ ତ୍ୱରାନ୍ୱିତ କରୁଛି କ୍ରୀଡ଼ା ସୁବିଧା। ଫୁଟବଲ ଓ ବ୍ୟାଡମିଣ୍ଟନ ଆଦି ବିଭିନ୍ନ ଖେଳକୁଦ ପିଲାଙ୍କୁ ସୁସ୍ଥ ସବଳ ରଖିବା ସହିତ ସେମାନଙ୍କର କ୍ରୀଡ଼ା ପ୍ରତିଭାକୁ ବିକଶିତ କରିପାରୁଛି। ନୃତ୍ୟ ଗୀତରେ ଜିଲ୍ଲା ତଥା ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରିଛନ୍ତି ଏହି ବିଦ୍ୟାଳୟର ଅନେକ କୁନି ପ୍ରତିଭା। আমি হিন্দু, আমি মুসলমান, আমি ভারতীয়, ভাগ্যবান আমি হিন্দু। ଶାରୀରିକ ଓ ମାନସିକ ଅଭିବୃଦ୍ଧି ପାଇଁ ରହିଛି ଦୁଇଟି ପାର୍କ, ବୁଦ୍ଧ ପାର୍କ ଓ ବିବେକାନନ୍ଦ ପାର୍କ। ଏହାର ରୂପକୁ ଅଧିକ ଆକର୍ଷଣୀୟ କରୁଛି ଭଳିକି ଭଳି ଗଛଲତା, ସବୁଜ ଘାସ ଗାଲିଚା ଓ ଜଳ ଫୁଆରା ଇତ୍ୟାଦି। ଏହି ବିଦ୍ୟାଳୟରେ ଆମର ବ୍ଲକ ଲେବୁଲ, ଜିଲ୍ଲା ଲେବୁଲ ହେଉ କିମ୍ବା ରାଜ୍ୟ ସ୍ତରରେ ବିଭିନ୍ନ ପ୍ରତିଭା, ଯଥା ସଙ୍ଗୀତ ହେଉ କିମ୍ବା କୌଣସି କଳା କିମ୍ବା କୌଣସି ଡିବେଟ୍, ଏଇଭଳି ଅନେକ କିଛି ଏହି ବିଦ୍ୟାଳୟ ଆମକୁ ଦେଇଛି। ଆମ ସ୍କୁଲକୁ ସରସ ସୁନ୍ଦର କରିବା ପାଇଁ ଏ ଗ୍ରାମବାସୀ ତଥା ପୁରାତନ ଛାତ୍ରଛାତ୍ରୀମାନେ ଲାଗି ଏ ସ୍କୁଲକୁ ସରସ ସୁନ୍ଦର କରିଛୁ। ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ନିୟମିତ ଯୋଗ ଶିକ୍ଷା। ଯୋଗ ଓ ପ୍ରାଣାୟାମ ସେମାନଙ୍କ ମନରେ ଏକାଗ୍ରତା ଆଣିବା ସହିତ ବୌଦ୍ଧିକ ବିକାଶରେ ମଧ୍ୟ ସହାୟକ ହେଉଛି। ସ୍କାଉଟ୍ ଓ ଗାଇଡ୍ ଏବଂ ଜୁନିୟର ରେଡ୍କ୍ରସରେ ସାମିଲ ହୋଇ ସାମାଜିକ କାର୍ଯ୍ୟରେ ମଧ୍ୟ ନିଜକୁ ସମର୍ପିତ କରିଛନ୍ତି ବହୁ ଛାତ୍ରଛାତ୍ରୀ। ସେମାନଙ୍କ ପାଠପଢ଼ା ଓ ସୁବିଧା ଅସୁବିଧା ସମ୍ପର୍କରେ ଶିକ୍ଷକ ଓ ବାପା ମାଙ୍କ ମଧ୍ୟରେ ଆଲୋଚନା ପାଇଁ ପ୍ରତି 3 ମାସରେ ଅନୁଷ୍ଠିତ ହୁଏ ଶିକ୍ଷକ ଅଭିଭାବକ ସଭା। ଆମର ପ୍ରତ୍ୟେକ ରକ୍ତବିନ୍ଦୁରେ ସ୍କୁଲ ଆମ ପାଇଁ ହେଉଛି ମାନେ ପିତାମାତା ସଦୃଶ, ମୋ ପରିବାରର ଗୋଟେ ଅଙ୍ଗ ବୋଲି ମୁଁ ଭାବେ। ଯେମିତି ପରିବାରରେ ଜଣେ ମୁଖ୍ୟ ଯେଉଁ ଜିନିଷ ଚିନ୍ତା କରେ କରିବା ପାଇଁ, ଯେଉଁ ଜିନିଷ ଚାହେଁ କରିବା ପାଇଁ, ମାନେ ଶୃଙ୍ଖଳିତ ଭାବରେ କେମିତି ତା'ର ପରିବାରଟା ଚଳିବ, ସେଇ ପ୍ରକାର ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ମୋ ପଞ୍ଚାୟତର ପଞ୍ଚାୟତ ହାଇସ୍କୁଲ ହେଉଛି ନିଶ୍ଚିନ୍ତ ଭାବରେ ଯେତେ ସ୍କୁଲ ଅଛି ବର୍ଚ୍ଚନା ବ୍ଲକରେ ସମସ୍ତଙ୍କ ଆଗରେ ଅଛି। ଏଥିପାଇଁ ଜିଲ୍ଲା ସ୍ତରରେ ପୁରସ୍କୃତ ସ୍କୁଲ ହୋଇଥିଲା ଏବଂ ମୋ ସ୍କୁଲର ପିଲାମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଯୁକ୍ତ ହୋଇ ରାଜ୍ୟ, ଜିଲ୍ଲା, ରାଜ୍ୟ ସବୁ ଜାଗାରେ ପୁରସ୍କୃତ ହୋଇଛନ୍ତି। ମିଠେଇ ଥିଲା 20, ଶୁଆକୁ ଦେଲି ଯୋଡ଼ିଏ, ଆଉ ରହିଲା କେତେ, ଆଉ ରହିଲା କେତେ, ଆଉ ରହିଲା 18, ମିଠେଇ ଥିଲା 18। ଶୈକ୍ଷିକ ପରିବେଶ ସାଙ୍ଗକୁ ପିତାମାତା ତୁଲ୍ୟ ସ୍ନେହ ଓ ଆଦର କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାନ୍ନିଧ୍ୟ ଉଜ୍ଜ୍ୱଳ କରୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏଠାରେ ପାଠ ପଢ଼ି ନିଜର ବ୍ୟକ୍ତିଗତ ତଥା ବୃତ୍ତିଗତ ଜୀବନରେ ସଫଳତାର ଶିଖର ଛୁଇଁଛନ୍ତି ଅଗଣିତ ଛାତ୍ରଛାତ୍ରୀ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜ ମାଟି ପାଇଁ ସୁନାମ ଅର୍ଜନ କରିପାରିଛନ୍ତି ବିଭିନ୍ନ କ୍ଷେତ୍ରରେ। ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ଏହି ସ୍କୁଲ ମଧ୍ୟ ପାଇଛି ଜିଲ୍ଲାର 1 ନମ୍ବର ସ୍କୁଲର ମାନ୍ୟତା। ଏହି ମଣିଷ ତିଆରି କାରଖାନାରୁ 40 ବର୍ଷ ମଧ୍ୟରେ ଅନେକ ବିଦ୍ୟାର୍ଥୀ ବାହାରିଛନ୍ତି, ଅନେକ ମଣିଷ ବାହାରିଛନ୍ତି, ଯେଉଁମାନେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ। ଆଜି ଏ ବିଦ୍ୟାଳୟର ଶିକ୍ଷାୟତନରେ ଶିକ୍ଷଣ କାର୍ଯ୍ୟରେ ମଧ୍ୟ ଯେଉଁ ପ୍ରକାର ଅଗ୍ରଗତି ହେଉଛି, ଆଞ୍ଚଳିକ ଭାବରେ ଦେଖିବାକୁ ଗଲେ ଅନ୍ୟାନ୍ୟ ସ୍କୁଲମାନଙ୍କରେ ସେତିକି ଅଗ୍ରଗତି ହେବାର ଆମେ କେବେ ବି ପରିଲକ୍ଷିତ କରିନୁ। ସରକାରୀ ପ୍ରଚେଷ୍ଟା ତଥା ନୂଆଗାଁବାସୀଙ୍କର ନିରନ୍ତର ଉଦ୍ୟମ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାଧନା, ଛାତ୍ରଛାତ୍ରୀଙ୍କର ନିଷ୍ଠାପର ପରିଶ୍ରମ, ଏସବୁ ବଳରେ ନୂଆଗାଁ ପଞ୍ଚାୟତ ସରକାରୀ ହାଇସ୍କୁଲ ପାଲଟିଛି ଜିଲ୍ଲା ତଥା ରାଜ୍ୟର ଏକ ଆଦର୍ଶ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଯାଜପୁର ଜିଲ୍ଲାରେ ଇଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ଭାବରେ ପରିଚିତ। ଏହା ସମାଜକୁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ସମାଜରେ, ଯାହାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆୱାର୍ଡ଼ ମଧ୍ୟ ପାଇଛି ଜିଲ୍ଲା ସ୍ତରରେ। ଏବେ ପିଲାଙ୍କ ଓଠେ ଉଛୁଳା ହସ, ନୂଆ ଗାଁରେ ଝଲସେ ଶିକ୍ଷା ବିକାଶ।